ଗୁରୁ ପରମ ବ୍ରହ୍ମଣେ ନମଃ। ବ୍ରହ୍ମଭକ୍ତି କରିବା ପାଇଁ କୌଣସି ଅବସ୍ଥା, ବାଲ୍ୟ ସମୟ, ଯୁବାବସ୍ଥା କିମ୍ବା ବୃଦ୍ଧାବସ୍ଥା, କୌଣସି ଅବସ୍ଥା ରୋକିପାରିବ ନାହିଁ। ଜାତିଭେଦ ଲାଗିବ ନାହିଁ। ବାଲକ, ଯୁବକ ଓ ବୃଦ୍ଧ, ପୁରୁଷ ଓ ସ୍ତ୍ରୀ ସମସ୍ତେ ବ୍ରହ୍ମଭକ୍ତି ପରାୟଣ ହେବା ଉଚିତ। ଏହି ବ୍ରହ୍ମଭକ୍ତିରେ କୌଣସି ଜାତିଭେଦ ନାହିଁ, ମନୁଷ୍ୟ ମାତ୍ରେ ଅଧିକାରୀ ଅଟନ୍ତି। ଏହିସବୁ ଗୁରୁବାକ୍ୟ ଶ୍ରୁତି ଶାସ୍ତ୍ରାଦିର ସମ୍ପୂର୍ଣ୍ଣ ସମ୍ମତ ଅଟେ। ଧର୍ମ କରିବା ସମ୍ବନ୍ଧେ କୌଣସି କାଲ ନିର୍ଦ୍ଦିଷ୍ଟ ନାହିଁ। ଯେଉଁ ସମୟରେ ଜ୍ଞାନର ଉଦୟ ହୁଏ, ସେହି ସମୟରେ ଧର୍ମ ଆଚରଣ କରିବା ବିହିତ। ଇହଲୋକ ଓ ପରଲୋକରେ ଧର୍ମ ଏକମାତ୍ର ସହାୟ, ଅନ୍ୟ କେହି ସହାୟ ନୁହନ୍ତି। ବ୍ରହ୍ମପୁରାଣରେ କୁହାଯାଇଛି, ଏକ ପ୍ରସୂୟତେ ବିପ୍ରା ଏକ ଏବ ହିନସ୍ୟତି ଏକସ୍ତରତି ଦୁର୍ଗାଣି ଗଚ୍ଛତ୍ୟକସ୍ତୁ ଦୁର୍ଗତିମ୍। ଅସହାୟ ପିତା ମାତା ତଥା ଭ୍ରାତା ସୁતો ଗୁରୁଃ ଜ୍ଞାତି ସମ୍ବନ୍ଧୀ ବର୍ଗଶ୍ଚ ମିତ୍ର ବର୍ଗସ୍ଥୈବ ଚ ମୃତଂ ଶରୀର ମୃତ୍ସୃଜ୍ୟ କାଷ୍ଠଲୋଷ୍ଠ ସମଂ ଜନାଃ ମୁହୂର୍ତ୍ତମିବ ରୋଦିତ୍ବା ଯୋତୁ ଯାନ୍ତି ପରାଙ୍ମୁଖା। ସ୍ତେତରିଚ୍ଛରୀର ମୃତ୍ ସୃଷ୍ଟଂ ଧର୍ମ ଏକ ନୁ ଗଚ୍ଛତି ତସ୍ମାତ୍ ଧର୍ମ ସହାୟଶ୍ଚ ସେବିତବ୍ୟୋ ସଦାନୁଭିः। ପ୍ରାଣୀ ଧର୍ମ ସମାଯୁକ୍ତୋ ଗଚ୍ଛେତ୍ ସ୍ୱର୍ଗ ଗତିଂ ପରାಂ ତଥୈବା ଧର୍ମ ସଂଯୁକ୍ତୋ ନରକଂ ଚୁପପଦ୍ୟତେ। ତସ୍ମାତ୍ ପାପ ଗତୈରଥେ ନାନୁରଜେତ ପଣ୍ଡିତାଃ ଧର୍ମ ଏକୋ ମନୁଷ୍ୟାଣାଂ ସହାୟଃ ପରିକୀର୍ତ୍ତିତଃ। ବ୍ୟାସ କହୁଅଛନ୍ତି, ହେ ବିପ୍ରଗଣ, ଜୀବ ଏକାକୀ ହିଁ ପ୍ରସୂତ ହୁଏ, ଏକାକୀ ହିଁ ମୃତ୍ୟୁ ଲଭେ, ଏକାକୀ ହିଁ ଦୁର୍ଗ ସକଲ ଅତିକ୍ରମ କରେ ଏବଂ ଏକାକୀ ହିଁ ନରକୁ ଯାଏ। ପିତା, ମାତା, ଭ୍ରାତା, ଗୁରୁ, ପୁତ୍ର, ଜ୍ଞାତି ସମ୍ବନ୍ଧୀ ବା ବନ୍ଧୁବର୍ଗ ଏମାନେ କେହି ତାହାର ସହାୟ ନୁହନ୍ତି। ଜନମାନେ କାଷ୍ଠଲୋଷ୍ଠ ସମ ମୃତ ଶରୀରକୁ ପରିତ୍ୟାଗ କରି ମୁହୂର୍ତ୍ତ କାଳ ରୋଦନ କରି ତାପରେ ପରାନ୍ମୁଖ ହୋଇ ଚଳିଯାନ୍ତି। କିନ୍ତୁ ଏକମାତ୍ର ଧର୍ମ ସେ ହିଁ ତାହାର ଅନୁଗମନ କରେ। ସୁତରାଂ ମାନବମାନଙ୍କର ପ୍ରଧାନ ସହାୟ ଧର୍ମ ହିଁ ସତତ ସେବନୀୟ। ପ୍ରାଣୀ ଧର୍ମଯୁକ୍ତ ହୋଇ ପରମ ସ୍ୱର୍ଗ ଗତି ପ୍ରାପ୍ତ ହୁଏ, କିନ୍ତୁ ଅଧର୍ମ ସଂଯୋଗରେ ନରକଗାମୀ ହୁଏ। ଅତଏବ ପଣ୍ଡିତ ବ୍ୟକ୍ତି ପାପ ଅର୍ଜିତ ଅର୍ଥରେ ଅନୁରକ୍ତ ହେବେ ନାହିଁ। ମନୁଷ୍ୟମାନଙ୍କର ଏକମାତ୍ର ଧର୍ମ ହିଁ ସହାୟ ବୋଲି ପରିକୀର୍ତ୍ତିତ। ଉକ୍ତ ଧର୍ମାଚରଣ କରିବାକୁ ପିତାମାତା, ବନ୍ଧୁବାନ୍ଧବ କେହି ବି ଯଦି ନିଷେଧ କରନ୍ତି, ତାହେଲେ ସେମାନଙ୍କର ବାକ୍ୟକୁ ଗ୍ରହଣ କରିବ ନାହିଁ। କାହିଁକି ନା ଧର୍ମ ହିଁ ଏକମାତ୍ର ପିତାମାତା, ବନ୍ଧୁବାନ୍ଧବ ଅଟେ। ବ୍ରହ୍ମପୁରାଣରେ ପୁନଶ୍ଚ କୁହାଯାଇଛି, ଗୁରୁ ତ୍ୟାଗ କେଲ ବିରୋଚନେର ନନ୍ଦନ, ଭାଇ ତ୍ୟାଗ କରିଲ ରାକ୍ଷସ ବିଭୀଷଣ, ପ୍ରହ୍ଲାଦ କରିଲ ତ୍ୟାଗ ଆପଣାର ପିତା, ଭଗବାନ କପିଲ କରିଲ ତ୍ୟାଗ ମାତା, ଗୋପୀ ଗଣେର ପରିତ୍ୟାଗ ଭାଗବତେ ଶୁନି, ଧର୍ମ ସର୍ବଦେବ ତ୍ୟାଗ କେଲ ଭୃଗୁ ଆଦି ମୁନି, ଧର୍ମ ମାତା ପିତା ଭ୍ରାତା ଧର୍ମନାଥ ସୁହୃତ୍ ତଥା ଧର୍ମ ସ୍ୱାମୀ ସଖା ଗୁପ୍ତା ତଥା ଧାତା ଚ ପୋଷକ। ପ୍ରାଣୀମାନଙ୍କର ଧର୍ମ ହିଁ ମାତା, ପିତା, ଭ୍ରାତା, ନାଥ ଓ ସୁହୃତ୍। ଧର୍ମ ହିଁ ସ୍ୱାମୀ, ସଖା, ପାଲକ, ଧାତା ଓ ପୋଷକ ଅଟେ। ପାଣ୍ଡବ ଗୀତାରେ କୁହାଯାଇଛି, ତମେବ ମାତା ଚ ପିତା ତମେବ ତମେବ ବନ୍ଧୁଶ୍ଚ ସଖା ତମେବ ତମେବ ବିଦ୍ୟା ଦ୍ରବିଣଂ ତମେବ ତମେବ ସର୍ବଂ ମମ ଦେବ ଦେବ। ହେ ଦେବ ଦେବ, ତୁମେ ମୋହର ପିତା, ତୁମ୍ଭେ ମାତା, ତୁମ୍ଭେ ବନ୍ଧୁ, ତୁମ୍ଭେ ସଖା, ତୁମ୍ଭେ ବିଦ୍ୟା, ତୁମ୍ଭେ ଧନ, ତୁମ୍ଭେ ମୋହର ସବୁ ଅଟ। ଶାନ୍ତି ପର୍ବରେ କୁହାଯାଇଛି, ନ ଧର୍ମ କାଳ ପୁରୁଷସ୍ୟ ନିଶ୍ଚିତ ନ ଚାପି ମୃତ୍ୟୁ ପୁରୁଷଂ ପ୍ରତୀକ୍ଷତେ ସଦାଇ ଧର୍ମସ୍ୟ କ୍ରିୟେବ ଶୋଭନା ଯଦା ନରୋ ମୃତ୍ୟୁମୁଖୋ ଅଭିବର୍ତ୍ତତେ। ଅର୍ଥାତ୍ ମୃତ୍ୟୁ ମନୁଷ୍ୟକୁ ପ୍ରତୀକ୍ଷା କରେ ନାହିଁ, ସୁତରାଂ ତାହାର ଧର୍ମ ସାଧନର କୌଣସି ନିର୍ଦ୍ଦିଷ୍ଟ କାଳ ନାହିଁ। ମନୁଷ୍ୟ ଯେତେବେଳେ ମୃତ୍ୟୁମୁଖରେ ଅବସ୍ଥାନ କରୁଅଛି, ସେତେବେଳେ ଧର୍ମାନୁଷ୍ଠାନ କଲେ କି ଲାଭ? ପୁନଶ୍ଚ ବିଷ୍ଣୁ ପୁରାଣରେ କୁହାଯାଇଛି, ମା ଜାନିତ ବୟଂ ବାଲା ଦେହି ଦେହେଷୁ ଶାଶ୍ୱତଃ ଜୋରା ଯୌବନ ଜନ୍ମାଦ୍ୟା ଧର୍ମା ଦେହସ୍ୟଦାତ୍ମନଃ ବାଲୋହଂ ଦାବଦୀଚ୍ଛାତୋ ଜ୍ୟୋତିଷେ ଶ୍ରିୟସେ ଯୁବା ଯୁବାହଂ ବାଲକେ ପ୍ରାପ୍ତେ କରିଷ୍ୟାମ୍ୟାତ୍ମନୋ ହତମ୍ ବୃଦ୍ଧୋହଂ ମମ କର୍ମାଣି ସମସ୍ତାନି ନ ଗୋଚରେ କିଂ କରିଷ୍ୟାମି ମନ୍ଦାତ୍ମା ସମର୍ଥେନ ନ ଯତ୍କୃତଂ ଏବଂ ଦୁରାଶୟା କ୍ଷିପ୍ତ ମାନସଃ ପୁରୁଷः ସଦା ଶ୍ରେୟସୋ ବିମୁଖଂ ଯାତି ନ କଦାଚିत् ପିପାସିତः। ବାଲ୍ୟେ କ୍ରୀଡ଼ନକାସକ୍ତା ଯୌବନେ ବିଷयोन्मुखाः ଅଜ୍ଞାନୟନ୍ତ୍ୟାସକ୍ତ୍ୟା ଚ ବାଲକ୍ୟଂ ସमुपस्थितम् ତସ୍ମାत् ବାଲ୍ୟେ ବିବେକାତ୍ମା ଯତେତ ଶ୍ରେୟସେ ସଦା ବାଲ୍ୟେ ଯୌବନ ବୃଦ୍ଧାଦିର୍ଦେହି ଭାବୈରସଂଯୁତଃ। ଆମ୍ଭେମାନେ ବାଲକ, ଅତଏବ ଜାଣ ନାହିଁ ଯେ ଦେହମାନଙ୍କରେ ଦେହି ଆତ୍ମା ଶାଶ୍ୱତ ନିତ୍ୟ ଅଟନ୍ତି। ଜରା ଯୌବନ ଜନ୍ମାଦି ଧର୍ମ ଦେହର, ଏହା ଆତ୍ମାର ନୁହେଁ। ମୁଁ ବାଲକ, ବର୍ତ୍ତମାନ ଇଚ୍ଛା ଅନୁସାରେ ବିଚରଣ କରିବି। ଯୁବା ହେଲେ ଶ୍ରେୟସ୍କର କାର୍ଯ୍ୟ ପାଇଁ ଯତ୍ନ କରିବି। ମୁଁ ବର୍ତ୍ତମାନ ଯୁବା, ବାର୍ଦ୍ଧକ୍ୟ ଉପସ୍ଥିତ ହେଲେ ଆତ୍ମାର ହିତ କର୍ମ କରିବି। ମୁଁ ବର୍ତ୍ତମାନ ବୃଦ୍ଧ, କର୍ମ ସକଳ ମୋର ଇନ୍ଦ୍ରିୟ ଆୟତ୍ତ ନୁହେଁ। ସମର୍ଥ ଥାଉ ଥାଉ ଯଦ୍ୟପି କରିନାହିଁ, ବର୍ତ୍ତମାନ ମନ୍ଦାତ୍ମା ହେଇ ଆଉ କ'ଣ କରିବି? ଦୁରାଶା କ୍ଷିପ୍ତ ମାନସ ପିପାସିତ ବିଷୟାସକ୍ତ ପୁରୁଷ ଏହି ରୂପେ ଜୀବନ ଅତିବାହିତ କରେ। ସେ କଦାଚିତ୍ ଶ୍ରେୟ ଅଭିମୁଖରେ ଯାଏ ନାହିଁ। ଅଜ୍ଞ ଲୋକମାନେ ବାଲ୍ୟକାଳରେ କ୍ରୀଡ଼ାସକ୍ତ ଏବଂ ଯୌବନ କାଳରେ ବିଷୟୋନ୍ମୁଖ ହୋଇ ବାର୍ଦ୍ଧକ୍ୟ କାଳକୁ ଅସକ୍ତ ଭାବରେ ଯାପନ କରନ୍ତି। ଅତଏବ ବିବେକାତ୍ମା ଲୋକ ବାଲ୍ୟାବସ୍ଥାରେ ଶ୍ରେୟ ଲାଭ ପାଇଁ ଯତ୍ନ କରିବା ଉଚିତ। ଦେହି ବାଲ୍ୟ ଯୌବନ ବୃଦ୍ଧାଦି ଭାବରେ ଯୁକ୍ତ ନୁହେଁ। ପୁନଶ୍ଚ ଭାଗବତରେ କୁହାଯାଇଛି, କୌମାର ଆଚରେତ୍ ପ୍ରାଜ୍ଞୋ ଧର୍ମାନ୍ ଭାଗବତାନିହ ଦୁର୍ଲଭଂ ମାନୁଷଂ ଜନ୍ମ ତଦପ୍ୟ ଧ୍ରୁବମର୍ଥଦମ୍। ପ୍ରହ୍ଲାଦ କହୁଅଛନ୍ତି, ମାନବ ଜନ୍ମର ପ୍ରୟୋଜନ ସାଧନ। ଏହି ମାନବ ଜନ୍ମରେ କୌମାର କାଳରେ ପ୍ରାଜ୍ଞ ବ୍ୟକ୍ତି ଭାଗବତ ଧର୍ମ ଅନୁଷ୍ଠାନ କରିବା ଉଚିତ, କାରଣ ଏହି ମନୁଷ୍ୟ ଜନ୍ମ ଅତି ଦୁର୍ଲଭ ଓ ଅନିତ୍ୟ। ଏଥିନିମିତ୍ତ ଧର୍ମାଚରଣ ହିଁ ପରମାର୍ଥପ୍ରଦ। ଧର୍ମ କାର୍ଯ୍ୟକୁ ଅତି ଶୀଘ୍ର କରିବା ଉଚିତ। ଶାନ୍ତି ପର୍ବରେ କୁହାଯାଉଛି, ସ୍ୱଃ କାର୍ଯ୍ୟମଦ୍ୟଂ କୁର୍ବିତ ପୂର୍ବାହ୍ନେ ଚାପରାହ୍ନିକಂ ନ ହି ପ୍ରତୀକ୍ଷତେ ମୃତ୍ୟୁ କୃତମସ୍ୟ ନ ବା କୃତମ୍ କୋ ହି ଜାନାତି କସ୍ୟାଦ୍ୟ ମୃତ୍ୟୁକାଲୋ ଭବିଷ୍ୟତି ଯୁବୈବ ଧର୍ମଶୀଲଃ ସ୍ୟାଦନିତ୍ୟଂ ଖଲୁ ଜୀବିତମ୍ କୃତେ ଧର୍ମେ ଭବେତ୍ କୀର୍ତ୍ତିରିହ ପ୍ରେତ୍ୟ ଚୈବୈ ସୁଖମ୍। ଅର୍ଥାତ୍ କାଲିର କାମ ଆଜି କରିବ, ଅପରାହ୍ନର କାର୍ଯ୍ୟ ପୂର୍ବାହ୍ନରେ କରିବ। କେତେ ବିଷୟ କରାଗଲା ବା କରାଗଲା ନାହିଁ, ମୃତ୍ୟୁ ଏହାର ପ୍ରତୀକ୍ଷା କରେ ନାହିଁ। କିଏ ଜାଣେ ଯେ କାହାର ଆଦ୍ୟ ମୃତ୍ୟୁ ଉପସ୍ଥିତ ହେବ? ଅତଏବ ଯୌବନ କାଳରେ ଧର୍ମଶୀଳ ହେବା ଉଚିତ, କାରଣ ଜୀବନ ନିଶ୍ଚିତ ନୁହେଁ, ଏହା ନିଶ୍ଚୟ ଅନିତ୍ୟ। ଧର୍ମାନୁଷ୍ଠାନ କଲେ ଇହଲୋକରେ କୀର୍ତ୍ତି ଓ ପରଲୋକରେ ସୁଖ ହୁଏ। ଆମେ ସମସ୍ତେ ଯେତେବେଳେ ମାତୃଗର୍ଭରେ ଥିଲେ, ସେଠାରେ ଆମେ ପ୍ରତିଜ୍ଞା କରିଛେ, ଆମେ ଜନ୍ମ ହେଲେ ବ୍ରହ୍ମ ସ୍ମରଣ କରିବୁ ବୋଲି, ବ୍ରହ୍ମଙ୍କୁ ଭଜନା କରିବୁ ବୋଲି, ଏସବୁ ଆମେ ପ୍ରତିଜ୍ଞା କରି ମାତୃଗର୍ଭରେ ଆସିଛେ। ଗର୍ଭୋପନିଷଦରେ କୁହାଯାଇଛି, ଯଦି ଜନ୍ୟାଃ ପ୍ରମୁଞ୍ଚମି ଧ୍ୟାୟେ ବ୍ରହ୍ମ ସନାତନମ୍। ଯଦି ଏଥର ଯୋନିରୁ ବିମୁକ୍ତ ହେବି, ତେବେ ସନାତନ ବ୍ରହ୍ମଙ୍କୁ ଧ୍ୟାନ କରିବି। ଏ ଜଗତ ହେଉଛି ମାୟାମୟ, ତେଣୁ ବ୍ରହ୍ମଭକ୍ତି ଶୀଘ୍ର କରିବା କଥା। ମୋହମୁଦ୍ଗରରେ କୁହାଯାଇଛି, ମା କରୁ ଧନ ଯୌନ ଯୌବନ ଗର୍ବଂ ହରତି ନିମେଷାତ୍ କାଲଃ ସର୍ବಂ ମାୟାମୟ ମିଦମଖିଳଂ ହିତ୍ବା ବ୍ରହ୍ମପଦଂ ପ୍ରବିଶାସୁ ବିଦିତ୍ବା। ଧନ ଜନ ଓ ଯୌବନର ଗର୍ବ କର ନାହିଁ, କାଳ ନିମିଷକ ମଧ୍ୟରେ ସକଳ ହିଁ ହରଣ କରିନେବ। ଅତଏବ ଏହି ଅଖିଳ ବ୍ରହ୍ମାଣ୍ଡକୁ ମାୟାମୟ ଜାଣି ଶୀଘ୍ର ବ୍ରହ୍ମପଦରେ ପ୍ରବେଶ କରିବା ଉଚିତ, ବ୍ରହ୍ମଭକ୍ତି କରିବା ଉଚିତ, ବ୍ରହ୍ମଙ୍କୁ ସ୍ମରଣ, ଭଜନ, ଅର୍ଚ୍ଚନ, ବନ୍ଦନ କରିବା ଉଚିତ। ଆଜିର କଥାକୁ ଏଇଠି ରଖିବା। ହରି ଓମ୍ ତତ୍ସତ୍।